ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀରେ ଥିବା ସାହିତ୍ୟ କଳିକା ବହିର ପାଠ 6 ଭାରତର ବୁଲବୁଲ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ। କ ନମ୍ବର ହେଲା, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ଆର ଉତ୍ତର ହେଲା, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ଖ ନମ୍ବର ଦେଖ, ସରୋଜିନୀ କାହାଙ୍କୁ ବିବାହ କରିଥିଲେ? ଆର ଉତ୍ତର ହେଲା, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ଗ ନମ୍ବର ଦେଖ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ଆର ଉତ୍ତର ହେଲା, କବିତା ଲେଖିବା ସହିତ ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ୍ ଦକ୍ଷତା ଥିଲା। ଘ ନମ୍ବର ଦେଖ, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ଆର ଉତ୍ତର ହେଲା, ସରୋଜିନୀଙ୍କର କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରୁଥିଲା। ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। ଉଁ ନମ୍ବର ଦେଖ, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ଆର ଉତ୍ତର ହେଲା, 1949 ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। 2 ନମ୍ବର ଦେଖ। କ ନମ୍ବର ହେଲା, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରି ଦେଇଥିଲେ କାହିଁକି? ଆର ଉତ୍ତର ହେଲା, ପିଲାଦିନେ ସରୋଜିନୀଙ୍କୁ ଅଙ୍କ କଷିବା ପାଇଁ ବାଧ୍ୟ କରି ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରି ଦେଇଥିଲେ। ଖ ନମ୍ବର ଦେଖ, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ଆର ଉତ୍ତର ହେଲା, ସରୋଜିନୀଙ୍କର କଣ୍ଠର ସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ଗ ନମ୍ବର ଦେଖ, ସରୋଜିନୀ କାହିଁକି କାରାବରଣ କରିଥିଲେ? ଆର ଉତ୍ତର ହେଲା, ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେଇ କାରାବରଣ କରିଥିଲେ। ଘ ନମ୍ବର ଦେଖ, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ଆର ଉତ୍ତର ହେଲା, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଭାବିଥିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବେ। 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ହେଲା, ତୁଳସୀ ଦୁଇ ପତ୍ରରୁ ବାସେ। ଆର ଉତ୍ତର ହେଲା, ବଡ଼ ମଣିଷମାନେ କହି ଯାଇଛନ୍ତି ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ କୌଣସି ପିଲାର ଭବିଷ୍ୟତର ସୁଗୁଣ ତାର ପିଲାଟି ଦିନରୁ ଜଣାପଡ଼େ। ନାରୀ କବି ସରୋଜିନୀ ନାଇଡୁ ଭବିଷ୍ୟତରେ ଯେ ଜଣେ ବଡ଼ କବି ହେବେ, ତାହା ତାଙ୍କ ପିଲାଦିନରୁ ଜଣାପଡ଼ୁଥିଲା। ସେ ସର୍ବଦା କବିତା ରଚନା କରିବାରେ ମନୋନିବେଶ କରୁଥିଲେ। ଏକୁଟିଆ ବସି ଗୁଣୁଗୁଣୁ ହୋଇ ଖାତାରେ ଲେଖୁଥିଲେ। ଖ ନମ୍ବର ଦେଖ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଆର ଉତ୍ତର ହେଲା, ପ୍ରଖ୍ୟାତ ନାରୀ କବି ସରୋଜିନୀ ନାଇଡୁ ପିଲାଦିନରୁ କବିତା ଲେଖିବାକୁ ଭଲ ପାଉଥିଲେ। କି ଦିନ କି ରାତି ସେ ଏକୁଟିଆ ବସି ମନେ ମନେ କ'ଣ ଗୁଣୁଗୁଣୁ ହୋଇ ଖାତାରେ ଲେଖି ପକାଉଥିଲେ। ତାଙ୍କର ଏଇ କବିତା ଲେଖା ତାଙ୍କୁ ଜଣେ କବି ଭାବରେ ପରିଚିତ କରାଇଲା। ସେ କେବଳ କବିତା ଲେଖି ନଥିଲେ, ତାଙ୍କର ମଧୁର କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେ କବିତାଗୁଡ଼ିକୁ ମଧୁର ସ୍ୱରରେ ଗାଇବା ଦ୍ୱାରା ତାହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରୁଥିଲା। ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି ସମସ୍ତେ କହୁଥିଲେ। ପ୍ରକୃତରେ ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଗ ନମ୍ବର ଦେଖ, ସେ ପ୍ରକୃତରେ ଥିଲେ ହୀରାଟିଏ। ଆର ଉତ୍ତର ହେଲା, ସରୋଜିନୀ ନାଇଡୁ ଜଣେ ପ୍ରଖ୍ୟାତ ନାରୀ କବି ଥିଲେ। ତାଙ୍କର କବିତା ଲେଖିବା ଓ ଗାଇବାରେ ଦକ୍ଷତା ଥିଲା। ସେ ନିଜର କବିତା ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ତାଙ୍କ କଣ୍ଠସ୍ୱର କୋକିଳର ସ୍ୱର ପରି ଖୁବ୍ ମଧୁର ଥିବାରୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ତେବେ ତାଙ୍କର କବିତା ଓ ରାଜନୀତିକ ଦକ୍ଷତା ଦେଖିଲେ ଏହା ସହଜରେ କୁହାଯିବ ଯେ ସେ ପ୍ରକୃତରେ ଥିଲେ ହୀରାଟିଏ। 4 ନମ୍ବର କ୍ୱେଶ୍ଚନ୍, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହ। ସରୋଜିନୀଙ୍କୁ କବିତା ଲେଖିବା ପାଇଁ ତାଙ୍କ ମା ଉତ୍ସାହ ଦିଅନ୍ତି। ସ୍ମୃତି। ଭାରତବାସୀଙ୍କ ହୃଦୟରେ ସରୋଜିନୀଙ୍କ ସ୍ମୃତି ଚିରଦିନ ଅମଳିନ ରହିବ। ପ୍ରତିଭା। ସରୋଜିନୀଙ୍କ କବି ପ୍ରତିଭା ସମସ୍ତଙ୍କୁ ମୁଗ୍ଧ କରୁଥିଲା। ଅମଳିନ। ମହାତ୍ମା ଗାନ୍ଧୀଙ୍କର ତ୍ୟାଗ ଆମମାନଙ୍କ ହୃଦୟରେ ଅମଳିନ ରହିଛି। କର୍ତ୍ତବ୍ୟ। ସମସ୍ତେ କର୍ତ୍ତବ୍ୟ ସଚେତନ ହେବା ଦରକାର। 5 ନମ୍ବର ଦେଖ, ଦକ୍ଷରୁ ଯେପରି ଦକ୍ଷତା ହୁଏ ସେହିପରି ତଳ ଶବ୍ଦ ଗୁଡ଼ିକ ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳ ସରଳତା, ଲୋକପ୍ରିୟ ଲୋକପ୍ରିୟତା, ସୁନ୍ଦର ସୁନ୍ଦରତା, ଜଟିଳ ଜଟିଳତା। 6 ନମ୍ବର ଦେଖ, ସରୋଜିନୀ ଜଣ ଝିଅର ନାମକୁ ବୁଝାଉଛି। ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5ଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ଅଘରନାଥ, ବରଦା ସୁନ୍ଦରୀ, ଗୋବିନ୍ଦ ରାଜୁଲୁ, ଇଂଲଣ୍ଡ, ସୁଭାଷ ଚନ୍ଦ୍ର। 7 ନମ୍ବର ଦେଖ, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆଉ ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ହିସାବ କିତାବ, ଧାଁ ଧପଡ଼, ମଉଜ ମଜଲିସ, ତାଟି କବାଟ, ଦେଶ ଦୁନିଆ, ଛିନିଛତର। 8 ନମ୍ବର ଦେଖ, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଅଧିବେଶନ, ପ୍ରଶଂସା, ସାହାଯ୍ୟ, ସୌରଜିନୀ। 9 ନମ୍ବର ଦେଖ, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। କ ନମ୍ବର ଦେଖ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ଏହାର ପ୍ରଶ୍ନ ହେଉଛି ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଖ ନମ୍ବର ଦେଖ, ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟିଏ କବିତା। ଏହାର ପ୍ରଶ୍ନ ହେଉଛି ଝିଅଟି ଅଙ୍କ ନ କଷି କ'ଣ କଲା? ଗ ନମ୍ବର ଦେଖ, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। ଏହାର ପ୍ରଶ୍ନ ହେଉଛି କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ଘ ନମ୍ବର ଦେଖ, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ଏହାର ପ୍ରଶ୍ନ ହେଉଛି କେବେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ? ଓ ନମ୍ବର ଦେଖ, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଏହାର ପ୍ରଶ୍ନ ହେଉଛି କେବେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? 10 ନମ୍ବର ଦେଖ, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇ ପାରୁଛି ସେହିପରି ନିମ୍ନରେ ଥିବା ଶବ୍ଦଟିକୁ ଲେଖିବା। ଦେଖିଲେ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ। 11 ନମ୍ବର ଦେଖ, ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଧନ୍ୟବାଦ।